କୁଚିଣ୍ଡା ଜଗନ୍ନାଥ ମନ୍ଦିରରେ ଭକ୍ତି ଭାବରେ ଜନ୍ମାଷ୍ଟମୀ ପାଳନ ହେଉଛି। ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ପାଇଁ ସକାଳଠୁ ମନ୍ଦିର ପରିସରରେ ପବିତ୍ର ପରିବେଶ ଲାଗି ରହିଛି। ଅନେକ ମହିଳା ଓ ପୁରୁଷ ଭକ୍ତ ଦିନଭରି ଉପବାସ କରି ପ୍ରଭୁଙ୍କ ପ୍ରତି ଭକ୍ତିର ସମର୍ପଣ କରିଛନ୍ତି। ସନ୍ଧ୍ୟାବେଳେ ଫଳମୂଳ, ପଞ୍ଚାମୃତ ଓ ବିଭିନ୍ନ ପ୍ରସାଦ ସହିତ ନୈବେଦ୍ୟ ନେଇ ସାଜିଧଜି ମନ୍ଦିରକୁ ଯାଇଛନ୍ତି। ଭଜନ କୀର୍ତ୍ତନ, ଶଙ୍ଖଧ୍ୱନି ଓ ଘଣ୍ଟଧ୍ୱନିରେ ପରିବେଶ ମଙ୍ଗଳମୟ ହୋଇଯାଇଛି। ଆଜି ଅଧିରାତ୍ରିରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ସମସ୍ତଙ୍କ ମୁହଁରେ ଆନନ୍ଦର ଲହରୀ ଖେଳାଇଦେବ।